बालेश्वर जिला औपदा ब्लॉक अधीन श्यामसुंदरपुर पंचायत रे 2018 मसिया ठारु 2020 मसिया पर्यंत स्वच्छ भारत योजना रे हिताधिकारी पायखाना टंका हरिलुट होइतिबा सूचना मिलिछि। दलाल ए मोटिवेटर बीआरसी को मिलित मधुचंद्रिका रे लक्ष लक्ष टंका हरिलुट होइतिबा कहासाउछि। केही केही हिताधिकारी नाम रे दुई दुई थर टंका उठाण होइतिबा बेले मृतकक नाम रे मध्य योजना टंका उठाण होइछि। वर्क ऑर्डर सहित आवश्यकीय समस्त कागज पत्र एवं 500 लेखाए टंका नेबा परे मध्य दलाल माने टंका लुटि पायखाना विषय पायखाना आमर वार्कड आसला पंचायत अफिस रु निजे आनी सरपंच पाखु तापर कहले तुम्हें हतुआ कर हतुआ कर सारापर आम तुमको 12,000 टंका मिलिबो। आमे तो हेले अभावी लुक 12,000 टंका आनिबा कोटु संगे संगे करिया कोटु जा हो आमर धार करी करज करी आमे पायखानाटा कले कलापर आम पैसा पाने तुमको देदेबा आ सी से आम कहले कहले तुम हूँ काम कर तुम पंचायत अफिस दि सब कागज पत्र रेडी करी आम तुमको कईदे पंचायत अफिस देपर से बसीगले नहींगले सन्त्राड़िया सामूल जे कपिल सामूल सी ने 500 टंका सब कागज पत्र डॉक्यूमेंट नेले नेलापर कहले कहले तुम व्यस्त हुअनी 4 नंबर सीरीयल अच्छी आम तुमको कईदे बसीगले प्रताप महाकुड़ जे बोल ओडिया से कहले कहले तुम्हें कागज पत्र सब दे जाओ आम पाखर आम हूँ करदेबा जी आई आम हाथ रही वीडियो आम सब करदे आम दे सारापर कहले कहले तुम्हें 9,000 टंका नहीं जाओ आम कह 9,000 टंका कहीं ना आम 9,000 टंका आम नबानी तुम्हें जदि घूरा घूरी कर 1,000 टंका खाओ आउ आमको 11,000 टंका दि से दे सब डॉक्यूमेंट नहीं कि 2018 गोटे खाई बिल करी 2020 भी खाई गोटे बिल करी किंतु आम खाता को टंकाटे आसी ना आम खाता बारंबार चेक कला परे भी जानी पारे जे पैसा आसी ना यही परिस्थिति करी सब पचारापर कहीं पैसा आसुना ना आम बैक तो आसुनी पैसा आम दवा के तुमको तुम्हें तो कह हाँ तुमको करदे आम तो करूना आम जे सरकार आईन आश्रय नहीं आम जे करें आशा भरसार आम किस कले सरकार कहले तुम्हें अभावी लोक तुम्हें करदि तुमको आम दबा आम तो करदे कितु आमको दौना स्वच्छ भारत मिशन शक्ति हाँ लेखाई भी 200 टंका देकी लेखा करेले कलर किण की आनी दी दी थर कलर कले पायखानार आते थर करवा 3-4 वर्ष हैमर टाटे आसुनी कि आम खाली कलर कर चलुआ ना हाँ आम निज हतुआ करूँ कहल हतुआ कर तुम पैसा 12,000 टाँग पाइब देख ला बेलू पैसा डॉक्यूमेंट सब देले देलापर भी आम कौन कार्यकारी हलानी तापर आम कपिल सांबुलू सी 500 टंका नेला नहीं कि कहला मुदेमी तुम्हें दि 500 टंका दि तुमको करदेमि कि व्यस्त ना मुझे 500 टंका देली डॉक्यूमेंट सब देली देख ला बेलू आज का यही रसे चलेगा तापर कहला उपदा मुझे जाऊँ से डीओ हाथ कथा कि मुझे तुमको करदेमि 10 थर खंडे गली सी किसी कार्यकारी हलानी तापर मोर धीरिक बसिकी तापर प्रताप महाकुड़ सीए कहला मत डॉक्यूमेंट दे करदेमी तापर मत कह तुम 9,000 टंका नियो मु कह 9,000 टंका कहीं नहीं आमर 12,000 टंका हूँ तुम्हें 1,000 टंका काटिकी आउ मत 11,000 टंका दियो देकी सीए तर कहले मुझे फेरे देनी पैसा आनी ना तापर मुझे धीरी बसनी कपिल सामूल बार बार कहली सी कहले हाँ हो तुम व्यस्त ऑनलाइन चढ़ेक रखी तुम देखुन मोबाइल काढ़ ऑनलाइन देख ला मुझे आम तो मूर्ख लोक आम ऑनलाइन किसी जाचे आम खटिकिया लोक यही रंग ये करी पैसा आसलानी मुझे बाध्य धीरे बसनी मुझे गला गला जहाँ समाजसेवी चित्तरंजन विश्वाल मगाई आरटीआई तथ्य खुलासा होने आम प्रतिनिधि पहुंची ग्राउंड जीरो रे गरीब हिताधिकारी घर जी निजर मत प्रकाश करू मृतक भागवत बिंधाणी घर मृतक भागवत फटो कांथ में झुली रही बेले बहु केमी दुख प्रकाश कर आसतु शुणा तो बापा मान शशुर सी मरीगले 2019 मसीह 2020 मसीह गोटे बिल होती पायखाना बिल आम शुणते पाचु कितु आम तो से सब विषय जानने कि आम पाखक किसी आसी ना
କିମ୍ବା ଆମେ ସେ ପଇସା ପତ୍ର ବି ଆମେ ଜାଣିନୁ। ଏ ବିଷୟରେ ଆମକୁ ପଚାରିଲେ ଯେତେବେଳେ ଆମେ ତ ଜାଣିନେ କିଛି, କାଗଜପତ୍ର ଆମ କତିରୁ ସବୁ ନେଇଯାଇଥିଲେ ସିଏ ବଞ୍ଚିଥିଲେ ଯେତେବେଳେ। ତାପରେ ମଲାବେଳକୁ ବିଲ୍ ହେଇଛି ବୋଲି କହୁଛନ୍ତି, 18 ମସିହାର ନେଇଥିଲେ, 19 ମସିହାର ସିଏ ମରିଛନ୍ତି, 20 ମସିହାର ବିଲ୍ ହେଇଛି। ଆର୍ଟିଆଇ ମାଧ୍ୟମରେ ମିଳିଥିବା ତଥ୍ୟକୁ ଆଧାର କରି ଚିତ୍ତରଞ୍ଜନ ବିଶ୍ୱାଳ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି, ତାହା ବି ଶୁଣି ନିଅନ୍ତୁ। ଆମ ପଞ୍ଚାୟତର ବହୁ ସଂଖ୍ୟାର ପାଇଖାନା ହେଇଛି, କିଛି ଲୋକ ମୁଁ ଯେତେବେଳେ ଗାଁକୁ ଯାଏ କିଛି ଲୋକ କହୁଛନ୍ତି ଯେ ଆମର ବିଲ୍ ଆସିଲାନି, ପଇସା ଆସିଲାନି, ଏ ଆସିଲାନି, ସେ ଆସିଲାନି, ଆଉ ଆମେ ପାଇପାରିଲେନି, ହାତରୁ କରିଛେ ପାଇଖାନା, ଆଉ ଗୋଟିଏ ପଇସା ଆସିଲା ନାହିଁ। ଏ ବାବଦରେ ମୁଁ ବିଡ଼ିଓଙ୍କୁ, ଉପଦା ବିଡ଼ିଓଙ୍କୁ ଆର୍ଟିଆଇର ମାଗିଲି। ଆର୍ଟିଆଇର ମୁଁ ଯେତେବେଳେ ତଥ୍ୟ ପାଇଲି, ସେତେବେଳେ ଦେଖିଲି ଯେ ବହୁତ ଲୋକଙ୍କର ଡବଲ ବିଲ୍ ହେଇଛି, କିଛି ଆଦିବାସୀ ଲୋକଙ୍କ ନାଁରେ 3-4 ଥର ଏରକୁ ପଡ଼ିକି ତାଙ୍କର ବିଲ୍ ହେଇଛି। ଯେ ଏ ବାବଦ ଉପରେ ମୁଁ ଥରେ 5 ଅକ୍ଟୋବର 2022 କଲେକ୍ଟରଙ୍କର ଗ୍ରିଭେନ୍ସ ଥିଲା ଉପଦା ବ୍ଲକର, ମୁଁ ସେଥିରେ ଅଭିଯୋଗ ବି କଲି। ଅଭିଯୋଗର କଲେକ୍ଟର ଲେଖିଲେ ଯେ ଉପଦା ବିଡ଼ିଓ ଏଇଟା ଇନକ୍ୱାରି କରିକି ଦେବେ। ତ ବହୁତ ଦିନ ହେଲା ଇନକ୍ୱାରି କରୁନାହାନ୍ତି। ମୁଁ ଉପଦା ବିଡ଼ିଓଙ୍କୁ ପଚାରିଲି, ସାର୍ ହେଉଛୁ ଆପଣ କାହିଁ ଇନକ୍ୱାରିଟା କରୁନାହାନ୍ତି, ଆପଣଙ୍କୁ ତ କଲେକ୍ଟର ଲେଖିଲେ ଯେ ଆପଣ ଇନକ୍ୱାରି କରିବେ ବୋଲି, କାହିଁକି ଆପଣ ଇନକ୍ୱାରି କରୁନାହାନ୍ତି? ସେ ସେଠୁ କହିଲେ ମୁଁ RWSF ଡିପାର୍ଟମେଣ୍ଟକୁ ଯାଇକି ଦେଇଛି। ମୁଁ ସେ ନିଜେ ଚୋରି କରିଛି, ଚୋରଟା ସହିତ ଆପଣ ଦେଇଛନ୍ତି ବିଲ୍ କରିତେ। ବିଡ଼ିଓ ସେଠୁ କହୁଛନ୍ତି ସେ ଆପଣ କନଫିଡେନ୍ସ କେମିତି ହେଲେ ସେ ଚୋରି କରିଛନ୍ତି? ମୁଁ ସେ ପରେ ମୋତେ ଡକୁମେଣ୍ଟସ୍ ଦେଇଛନ୍ତି ଯେ ଏମିତି ଡବଲ ବିଲ୍ ହେଇଛି, ଆଉ ସେ ଯେତେବେଳେ ଡବଲ ବିଲ୍ କରୁଛନ୍ତି ସେ ଇନକ୍ୱାରିଟା କରନ୍ତି କି? କହିଲେ ହଉ ମୁଁ ଦେଖୁଛି, ଆଉ ମୁଁ ତାଙ୍କୁ କୁହେ, ଆଉ ଥରେ ବିଲ୍ କରିଦେବି। ଏଠି କଥା ଉଠୁଛି ଯେ ଗରିବ ଲୋକଙ୍କ ପାଖର ଭାଗ ଯେଇ ଯେଉଁ ଅଛନ୍ତି, ଏଇ ଭାଗବତ ଦାସ ଆଉ ବନ୍ଦନା ମ୍ୟାଡ଼ାମ, ଆଉ ସେ ସମୟର ବିଡ଼ିଓ BRC ହେଉଛି ବନ୍ଦନା ମ୍ୟାଡ଼ାମ ଯେଉଁ ଥିଲେ, ସେ ଔପଦାର ରହିକି ମାନେ କାହାର ପାଇଖାନା ହେଲା ନହେଲା ସେ ଇନକ୍ୱାରି କରିବା କଥା। ସେ ବିନା ଇନକ୍ୱାରିର ଏଠି ଦଲାଲମାନଙ୍କ ସାହାଯ୍ୟରେ ପଇସାପତ୍ର ନେଇ ଟୋଟାଲ ଗୋଟେ ପାଇଖାନାକୁ 2-3 ଥର ଲେଖାଏଁ ବିଲ୍ କରୁଛନ୍ତି। 18 ମସିହା 19 ମସିହା 20 ମସିହା ଗୋଟେ ଗୋଟେ ଲୋକର 2-3 ଥର ଲେଖାଏଁ ବିଲ୍ କରୁଛନ୍ତି। ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଏମାନେ କ୍ରିମିନାଲ ଆକ୍ଟରେ ଗିରଫ ହେବା ଦରକାର। ଆଉ ଏ କଥାରେ ମୁଁ ମେସେଜ୍ ଦେଉଛି ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେସେଜ୍ ଦେଉଛି ଯେ ଏଇଟା ତୁରନ୍ତ ଇନକ୍ୱାରି କରାଯାଇକି ଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଯେ ଗରିବ ଲୋକଙ୍କର ପଇସା ସେମାନେ ହଡ଼ପ କରୁଛନ୍ତି ତାଙ୍କୁ ଘରୁ ବୁଲିକି ତାଙ୍କ ପଇସାକୁ ତୁରନ୍ତ ତାଙ୍କୁ ଦିଅନ୍ତୁ। ଏଠି ଯେଉଁ ବେନିଫିସିଆରୀ ମାନେ ଯାହା ନାଁ ସବୁ କହୁଛନ୍ତି, ସେଠି ବଡ଼ଓଡ଼ିଆର ପ୍ରତାପ ମହାକୁଡ଼ୁ, ସନ୍ତରାଓଡ଼ିଆର କପିଳ ସାମଲ, ଏଇଠି ଯେଉଁ ମଳୟ ବେହେରା ଯେଉଁ କଣ୍ଠିଆ ଟିକିରି, ଯେଉଁ ବେନିଫିସିଆରୀ ମାନେ ଯେଉଁ କହୁଛନ୍ତି ତାଙ୍କ କତିରୁ କାଗଜପତ୍ର ନେଇଛନ୍ତି ଯେ ବିଲ୍ କରିଦେବେ ବୋଲି। ଏଥିରୁ ଜଣାଯାଏ ହିତାଧିକାରୀଙ୍କର ସ୍ୱଚ୍ଛ ଭାରତ ପାଇଖାନା ଟଙ୍କା ହରିଲୁଟ ହୋଇଛି, ଏଥିରେ ସନ୍ଦେହ ନାହିଁ। ଏଥିପ୍ରତି ବ୍ଲକ ବିଡ଼ିଓ କାର୍ଯ୍ୟାନୁଷ୍ଠାନ କେବେ ନେବେ ତାକୁ ହିଁ ଅପେକ୍ଷା। ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହିଁବି ଯେ ମୁଁ ହେଲି ଆପଣଙ୍କର ଶ୍ୟାମସୁନ୍ଦରପୁର ପଞ୍ଚାୟତର ସଭାପତି, ଆପଣଙ୍କର 11,000 ଭୋଟର। ଯେତେବେଳେ ପଞ୍ଚାୟତରେ କିଛି କାମ ହେଇପାରେ ନାହିଁ ବା ଅଫିସରଙ୍କ ଦ୍ୱାରା କିଛି ଲୋକ ଘୁରି ଘୁରାକେ କାମ ଫେଲ୍ ମାରନ୍ତି, ତେବେ ପଞ୍ଚାୟତ ସଭାପତି କତିକି ଆସନ୍ତି ଯେ ମୋର କାମଟା ହେଇପାରିଲା ନାହିଁ। ତେଣୁ ଆମ ପାଖକୁ ଯେତେବେଳେ ଆସନ୍ତି, ଆମେ ତା'ର ପ୍ରଥମେ ଆଗେ ଅଫିସରମାନଙ୍କୁ ପଚାରିବୁ ଯେ ଏ ଲୋକର ଆପଣଙ୍କର ପାଇଖାନା ହଉ ବା ଇନ୍ଦିରାବାସ ହଉ ବା ଭତ୍ତା ହଉ, ଯେତେବେଳେ ବହୁତ ସମସ୍ୟା ଥାଏ ଆମେ ତାକୁ ପଚାରୁ। ଆପଣ ଏଇ ଯେଉଁ ଗୋଟିଏ କଥାର ଅଭିଯୋଗ ଆଣିଛନ୍ତି ଯେ ଏଇ ଗୋଟିଏ ଲୋକ, ସେ ଯେଉଁ ପଞ୍ଚାୟତ 11,000 ଲୋକ ଜଣେ ମାତ୍ର ଅଭିଯୋଗ ଆଣିଛି ଯେ ମୁଁ 500 ଟଙ୍କା ଦେଇଥିଲି ବା ମୋ ନାଁରେ 2 ଥର କରିକି ଲୋକ ପଇସା ଉଠେଇ ନେଲେଣି, ଏ ଅଭିଯୋଗ ଆସିଛି। ତ ମୁଁ ଆପଣମାନଙ୍କ ଏଇ ଯେଉଁ କାମିଆବ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ମୁଁ ଜଣାଉଛି, ଆପଣ ଗୋଟେ ସର୍ଭେ କରନ୍ତୁ। ପାଇଖାନା ଗୋଟେ ଦୁର୍ନୀତି ହେଇଛି ବୋଲି ମୁଁ ଆପଣଙ୍କର 160 ପାଇଖାନାରେ ଜଷ୍ଟ ଏଇ ଆପଣଙ୍କର 3-4 ମାସ ପୂର୍ବରୁ ମୁଁ ଗୋଟେ ଅଭିଯୋଗ ଦେଇଥିଲି ଯେ RWSF ଯେଇ ଅଛନ୍ତି ମୁଁ ତାଙ୍କୁ ଗୋଟେ କମ୍ପ୍ଲେନ୍ ଦେଇଥିଲି ଯେ ସାର୍ ଦେଖନ୍ତୁ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଗୋଟେ ଦୁର୍ନୀତି ହେଇଛି, ଆପଣ ତାକୁ ତଦାରଖ କରନ୍ତୁ। 160 ପାଇଖାନା ଯେଟା NGO କରିଥିଲା ତାକୁ ଲୋକମାନେ ପୁଣି 2ୟ ଥର କଲର୍ କରିକି ତାକୁ ପୁଣି ସେ ବିଲ୍କୁ ପୁଣି ଆଉ ଥରେ ହଡ଼ପ କରିବା ପାଇଁ ଚାହୁଁଛନ୍ତି। ତେଣୁ ସେ 160 ପାଇଖାନା BJPର ଯେଉଁମାନେ କର୍ମକର୍ତ୍ତା ଯେଉଁ ଅଛନ୍ତି, ଯେଉଁମାନେ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ପୁରୁଣା BJP ଯେଉଁମାନେ ନେତୃତ୍ୱ ନିଅନ୍ତି ସେଇମାନେ ଏସବୁ କାମ କରିଥିଲେ, ତେଣୁ ତାଙ୍କୁ ମୁଁ ବନ୍ଦ କରିଛି। ତେଣୁ ସେଇମାନେ ତାଙ୍କ ଏଇ ଯେଉଁ ବାଧା ଦେଲା ଆପଣଙ୍କର ପାଖାପାଖି 16 ଲକ୍ଷ ଟଙ୍କା ସେମାନେ ଆଜି ଇନକମ୍ କରିଥାନ୍ତେ, ଯେତେବେଳେ ମୁଁ ତାଙ୍କ ପ୍ରତି ଏସବୁ ଗୋଟେ ବାଧା ସୃଷ୍ଟି କରିଛି, ସେମାନେ ଗୋଟେ ମୋ ନାଁରେ ଗୋଟେ ଏଲିଗେସନ୍ ଆଣୁଛନ୍ତି। ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି 11,000 ଲୋକ ଆପଣଙ୍କ ଗଣମାଧ୍ୟମରେ କେତେ ଜଣ ମୋ ନାଁରେ କମ୍ପ୍ଲେନ୍ ଅଛି ଜଣେ, ମୁଁ କହୁଛି ଜଣେ ନୁହେଁ, ଶତାଧିକ ଲୋକ
ଯେତେବେଳେ ବିଜେପିର ଏଇ ଯେଉଁ ନେତୃବୃନ୍ଦମାନେ ଯେତେବେଳେ ଆସି ଅଫିସରଙ୍କୁ ଆଣୁଥିଲେ ଏଠି ଇନକ୍ୱାରି କରୁଥିଲେ ଉଠେଇଲେ ଦେଖନ୍ତୁ ଯେତେବେଳେ ପଞ୍ଚାୟତରୁ ଫେଲ୍ ମାରିଲେ ଅଫିସରଙ୍କୁ ଦେଇକି ଫେଲ୍ ମାରିଲେ ଏନ୍ଜିଓକୁ ଦେଇକି ଫେଲ୍ ମାରିଲେ ସେ ମୋ ନାଁଟା ଉଠେଇବାଟା ସ୍ୱାଭାବିକ କଥା ଯେହେତୁ ମୁଁ ପଞ୍ଚାୟତ ସଭାପତି ସେମାନେ ମୋ ପାଖରେ ଆଣି କାଗଜ ଦେଇଥିଲେ ଏବଂ ମୁଁ ତାକୁ ଗୋଟେ କାମ କଲି ମୁଁ କହିଲି ଅଫିସରଙ୍କୁ ପଚାରିଲି ଆଗେ କାହିଁକି ତାଙ୍କର ହେଇପାରୁନି ନା ଦେଖନ୍ତୁ ସେ ଯେଉଁ ପାଇଖାନାରେ ବାଉଁଶ ଛପର ଉପରେ ବାଉଁଶ ଲାଗିଥିଲା ସିଏ କହିଲେ ଆଜ୍ଞା ଦେଖନ୍ତୁ ତାଳରୁଅ ପକେଇ ଦିଅନ୍ତୁ ଆମର ପଇସା କିଛି ଲାଗିବ ନାହିଁ ତେଣୁ ହିତାଧିକାରୀ କ'ଣ କଲେ ଯେହେତୁ ସେ ପାଇଖାନାରେ ସେମାନେ ବାଉଁଶ ଫୁଲିକି ଆଉ ଥରେ ପୁଣି ତାଳରୁଅ ପକେଇ ପାରିବେ ନାହିଁ ତାକୁ 500 ଟଙ୍କା ଡାଇରେକ୍ଟ ଦିଆଗଲା। ନୀଳଗିରିରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।